तो जय जगन्नाथ समस्त को आउ गुड मॉर्निंग भी। तो आपण मैंने मो गेटअप देखिकी भावुवे जे मुझे कड़े गोटे जाऊँ। हाँ आम मैंने जाऊँ भोजी करने तापुणी यही कुआ पथर वर्षा पागरे बाहर विश्वास करें एत जोरे वर्षा होले कौन करूँ आम ग्रुप जन एमती लोक अच्छा पृथ्वी प्रलय हो गले भी डिसीजनटा चेंज हम आज भोजी माने आज भोजी। तो मम्मी रेडी हो गला आपण गोटे देखी दूसरी आ बाबा जाइए आमर जलखी आने खाई सारा मैंने बाहर तो आ समस्त भी देखिए आ प्लेसटा भी आपड़ देखिए तो वीडियो को देखु। तो बर्तमान आम चलू मामा खोल देला टिके पुडी का बड़ काचने टिके ए बोर्ड में घ बकेला ओय ओय शीत होची शीतरे न बाहर की वाओ मैं जाऊँ रुबी दिन पाख देखिए कौन करछंती सेबेटू कहि दे कि कुकुर देखा जाउछ मो पळेली भाज पिंधे ये ड्रेसटा धरिके गिरी गिरी सिया भितर पशिची गुड्डू बाहर ले वाओ तमे गोटे बढ़िया साड़ी टे पिंधिच हमर पूरा हीरोइन ने के वाओ आज्ञा हाँ बेणीटा मस्त आग को पकाउन दीटा ग एमती पका हाँ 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 कहूँ रेडी रेडी हीरोइन पूरा परीक्षा सरी बिंदास ये आइला ओए ऐसे क्लास कबड्डी डांस कबड्डी स्टार्ट हो गई सेटा चिप्पी की भिड़ी हां वर्षा पाग वर्षा भाई चलो मुझे ऊपर पड़े बादल खाई दी पड़े फाइनल हमने असली पहुंच सकते और सब गाड़ी आसुची हमर देखि दोची तो बर्तमान समस्त में जलखी आस समस्त खाऊ आज्ञा कुकुरा माने एका ग्राम में धान खाई एडे माने आगो ऊपर पळे सब जाऊ ऊपर को आज्ञा नाना कर केतरा फोटो एक्सचेंज ए तमे गुटे ए तमे एता करो देखि पड़ुथिबे वर्षा टाइम रे मंदिर रो दृश्य एपड़ी दिबा जो पटे गले चलिया चढ़ी गला हेई सेति को चिड़ियो कादू गाड़ी वर्षा होची सुखिला चले जाउथले ये सुंदर नेला था पड़ी मामुनु गोड़ पर खसी जीवो ज्योति याडा ना कहबुने मोर आसलानी पके दे लीब्रो मामार भल आइला जे देखिल हाय कर दीदी बाबन देखी मामल सेठी भाई पाक जा
ये गुड्डी जो मुंह पर होला ଦେଖେ ଦେଖେ ହଁ ପରା ସିଆଡ ଦେଲା ସିଆଡ ଲାଗି ଗୋଟେ ବଢିଆ ହଉଛି ପୁରା। ହଁ ବା ଉଠା ଉଠା ଯୋଉ ତିନିଟା ଉଠା ପଳେଇ ଆଇଲାଣି ସେ ମୁଁ ବିଷ୍ଣୁ ମନ୍ଦିର ବୁଲାବୁଲି କାର୍ଯ୍ୟ ସଇଲା। ଭାଉଜ ଭାଙ୍ଗଛନ୍ତି ନଡ଼ିଆ ଭାଇ ମୋ ଉପରେ ଆସିକି ପଇଲା। ନଡ଼ିଆ ଭାଙ୍ଗୁଳ ପାୱାରଫୁଲ ମାନେ ସେ ଏମିତି ନଡ଼ିଆ ଭାଙ୍ଗୁଛନ୍ତି ସମସ୍ତଙ୍କ ପାଖକୁ ଉଡ଼ି ଉଡ଼ି ପଳଉଛି। ଦେଖିଲ ଆଉ ଗୋଟେ ବାଡି ଥିଲା ନଡ଼ିଆ ଭାଙ୍ଗିଲେ ମୋ ପାଖରେ ଯାଇକି ପଇଲା ମୁଁ ଖାଇଲି। ହଉ ତମର ଫଟୋ ଉଠେଇବା। ଭାଉଜଙ୍କର କେଡେ ବଡ ହୃଦୟ ଦେଖନ୍ତୁ। ସେ କାଉ ଆଉ ଗଞ୍ଜା ମାନଙ୍କୁ ଦାନ କରୁଛନ୍ତି। ଏଇଟା ପାପ ଏଇଟା କରିକି ଦଉଛ ଏଇଟା କରନି। ଓହୋ ନାଇଁ ନାଇଁ ହଁ ହଁ ସେଇ କଥା ଖାଅ ମନ ଭରିକି ଖାଅ। ଆଜି ତମ ମାନଙ୍କ ପାଇଁ ଅଫର ଅଛି। ତାଙ୍କୁ ପାଇଲାନି କିଛି ନାହିଁ ସେ ଖାଇ ଦେଇଛନ୍ତି ମ ଜମା ନାହିଁ ସକ୍ ଛଡିକି ଦେଲେ ଚାଟିକି ଖାଇଦବ ଆଉ। ଆମର ସାଧା ଏମାନେ ସବୁ ଖାଉଛନ୍ତି ଚିକେନ ପକୋଡା ଚିକେନ ପକୋଡା। ଖାଇକି ଗୋଟେ ଗିନାଟେ କଣ କହିବ ମାନେ ଖାଇଲେ ଗିନାଟେ ଗୋଟେ ଗିନା ଧରି ଆଖି ପକାନ ସାଧା ଖାଇଲ। ଚୋର ପାପୀ ଓ ଅସାମାଜିକ ବ୍ୟକ୍ତିଙ୍କୁ ସାମାଜିକ ବନ୍ଧନରେ ଅନୁବନ୍ଧିତ କରିବେ। ଚୋର କିଏ ପାପୀ କିଏ କାହିଁକି ଏଇ ଭିତରୁ କିଏ ଶୁଭୁନି କିଛି ଗଲା ଅଧିକ ବ୍ୟୟର ସମ୍ମୁଖୀନ ହେବେ। ଆଜି 10ଟି ଗଲାରେ ବାପ ବର୍ଷା ହେଲା ଡାଇରେକ୍ଟ ସ୍କୁଲରୁ ଏକାଥରେ ଚିକେନ ପକୋଡା ଦେଇକି ଛାଡ଼ିଲେ ନାଇଁ। ଯୁଗ୍ଧ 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 ଭାଇ ଆହୁରି ଗୋଟେ ପାଉରୁଟି ଅଛି ଯେ ଭାଇ ଆଉ ଗୋଟେ ପାଉରୁଟି ଅଛି। ଭୋକ ଲାଗିଲା ରୋଷେଇ ସଇଲା ନା ନାଇଁ। ଗୋଟେ ପିଲା ମାନେ ମୁଁ ଜାଣିନଥିଲି ଆଉ ଗୋଟେ ଅଛି ବୋଲି। ଭାଇ ଖାଉଛନ୍ତି ମଟନ ଇଏ ଖାଉଛନ୍ତି ସାଧା। ତ ଦେଖି ଦେଖି ତାଙ୍କୁ ଖାଉଛନ୍ତି ଯେମିତି ଆଙ୍କର ବି ଲୋଭ। ଟିକେ ଖା ତୋର ଲୋଭ ଅଛି ପେଟ କଣ ହବ। ହଁ ଚାଲ ମୁଁ ଖାଇଦେବି ପେଟ ଚିଙ୍ଗୁଡ଼ି ଟିକେ ଖା। ଘରେ ତୁ ଲୁଚିକି ଖାଉଛୁ ଟିକେ ଖା। ମୁଁ ଜାଣିଛି ତୁ ଲୁଚିକି ଖାଉଛୁ। ସେ ଲୁଚିକି ଖାଉଛି ରାତିରେ ଚିଙ୍ଗୁଡ଼ି ମଟନ ଖାଉଛି ଏଠି ଖାଇଲାନି। ରାତିରେ ଫ୍ରିଜ ଲୁଚେଇ ଖାଇଦବ ହେଲା। ବର୍ତ୍ତମାନ ଆମର କଣ୍ଡି ପିଇସି ନାନୀଙ୍କ ଘର ବୁଲାବୁଲି ସରିଗଲା। ଭାଇ ଯେ କେତେ ଖାଇଛି ଭଗବାନ ପେଟ ପୁରା ବାହାରି ଅଛି। ମୋର ଯୋଉଟା ରହିଲା ଏଇଟା ଭାଇରାଲ। ବର୍ଷା ଏପଟେ ଏପଟୁ ଆଣେ ଏ ଆଇଲେ ଆଇଲେ ଠେଙ୍ଗା ଧରିକି ଆଇଲେ। ସେଇଟା ଭିଡ଼ିକି ଆଣେ ହଜାରିକା ବର୍ତ୍ତମାନ ପଳେଇଲେ। ମାମା ହଜାରିକା ରହିଲେ। ଆମେମାନେ ଫାଷ୍ଟ ଘରେ ଓହ୍ଲେଇବୁ ଆସିକରା କଦଳୀ ଆସିକରା କଦଳୀ ଆଜି ଦିଆହବ ଦିଅନ୍ତୁ ଏ ତୁ ଆମ୍ବ ଖା ନା ଦିଅ। ଯାଇଥିଲି ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ହାଲିଆ ତ ପ୍ରବଳ ଜୋର ଲାଗିଲାଣି ଆଉ ବାହାରେ ଏତେ ଶୀତ ଭାଇ ମୋ ତଣ୍ଟି ଏତେ ଗଳୁ ବସିଗଲାଣି। ଜ୍ୱର ଫର ହେଇଛି ରାତିକି ଲାଗୁଛି। ତ ଏତେ ଗଳୁ ସମସ୍ତଙ୍କୁ ବାଏ ବାଏ ଟାଟା।
ସନ୍ଧ୍ୟାବେଳେ ହିଁ ଗୁଡ଼୍ ନାଇଟ୍ ଗୁଡ଼୍ ଇଭିନିଂ ଦୁଇଟାକୁ କହିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।